ओडिशा कांग्रेस रो पूर्वतन शिक्षा मंत्री श्रीमान रिपुनाथ सेठ आज्ञा बाय इलेक्शन आसीगल तथापि तो कांग्रेस प्रार्थी रो टिकट घोषणा ना हेबार ते समस्ते भावुछंती जे आपण टिकट ग्रहण करबे ई बाबत आपण काणा कहुछो पहला कथा हला बीजेडी पाखे कैंडिडेट नै थई जे कांग्रेस रो उठे लोक के नेगरी कैंडिडेट कर देले और बरे ভাল তুমি সে কংগ্রেস ক্যান্ডিডেট হয়ে যাওয়া বলি বিজেপি বালে দেখলে যে তাকর যেহেতু ক্যান্ডিডেট নাই ন সেমানে গোটে বিজেডির পূর্বতন বিধায়ককে সেমানে নিয়ে গেলে তাকে ক্যান্ডিডেট করবে কংগ্রেস পার্টির কেতনি ক্যান্ডিডেট অছে হ্যাঁ মতে মিশেই দিবে হ্যাঁ আহুরি ক্যান্ডিডেট অছে আচ্ছা জেন্টা জেন্টা না ধরন গোটে জোড়ে ନାଇଁ ନାଇଁ ମୁଇଁ ନା ତ କାହାରି ଧରି ନାଇଁ ପାରେ କିଏ ଏପ୍ଲା କରୁଛି ନାଇଁ କରୁଛି ମୁଁ କାହା ନା କାହିଁ ଧରିବି ମୁଁ ତ ଗୋଟେ ନିଜେ ପ୍ରାର୍ଥୀ ହେଁ ଆଚ୍ଛା କଂଗ୍ରେସ ଦଳ ନିଷ୍ପତ୍ତି କରବା ଯେ ଯାହାର ଗୋଟେ ନିର୍ବାଚନ ମଣ୍ଡଳୀରେ ତାର କିଛି ଅବଦାନ ଥିବା ତାହାକେ ଲୋକ ଜାଣିଥିବେ ତାର ମାନେ କିଛି ଭଲ ନା ଥିବା ସେନ୍ତା ଲୋକ ଗୋଟେକେ ଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି କଂଗ୍ରେସ ପାର୍ଟି ପ୍ରାର୍ଥୀ କରବା ବେଲେ ଇଲେକ୍ସନ୍ଟା ଇଲେକ୍ସନ୍ ଭିତରେ ଲଢ଼ାଯିବ ଆଚ୍ଛା ଆଜ୍ଞା ଗାଇସିଲେଟ୍ର ପ୍ରଣୟା ସାହୁ ତାଙ୍କ ନାଁ ବି ଶୁଭୁଛେ ଶୁଣବାର୍କେ ମିଳୁଛେ ମୁଇଁ ବି ଶୁଣୁଛେ ହଁ ହଁ ସେ ଯେହେତୁ ଗୋଟେ ବାବୁଟେ ପ୍ରାର୍ଥୀ ଆମେ ଗୋଟେ ବ୍ଲକ୍ର ଭାଇସ୍ ଚେୟାରମ୍ୟାନ୍ ଅଛନ୍ ହଁ ସେମାନେ ତ ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ ବାବୁଲ ତ୍ରିପାଠୀ ଆଉର୍ ତାଙ୍କ ଟିମ୍ ସେମାନେ ଘୋଷଣା କରିଥିଲେ ଯେ ସେମାନେ ବିଜେଡ଼ିରେ ସାମିଲ ହେବାକୁ ଯାଉଛନ୍ ଏ ବାବଦ ଆପଣ କାଣା କହିବେ ସେମାନେ ନିଜକେ ମନେ ମନେ ଭାବୁଛନ୍ ତାଙ୍କୁ କଂଗ୍ରେସ ପାର୍ଟି ନାଇଁ କରି ତାଙ୍କୁ ସୁବଲ ସାହୁ ଜନମ କରିଥିଲା ରାଜନୀତିରେ ତ ସେଥିର୍ଲାଗି ସେମାନେ ସୁବଲ ସାହୁ ନିଜେ ପୁରେଇଲେ ହଁ ଆଜ୍ଞା ଭାରତରେ ଭାଜପାର ସରକାର ଅଛି ମୋଦି ଲହର ଆଇଲା ସମସ୍ତେ ସେଥିରେ ମାତିଗଲେ କିନ୍ତୁ ଆଜି ଚତୁର୍ଦ୍ଦୀ ଯାହା ଶୁଣୁଛୁ କି ମୋଦିର ପ୍ରଭାବ ବହୁତ କମ ଥେଲ ଯାଉଛେ ନୋଟବନ୍ଦୀ GST ଏସବୁ ନେଇକରି ଆପଣଙ୍କର କ'ଣ ମତାମତ ଅଛି ସେମାନେ BJP ଗୋଟେ ଦଳ ସେ ଦଳରେ ଗୋଟେ ଚିନ୍ତା ପଡ଼ିଯାଇଥିଲା ଗୋଟେ ସମୟରେ ଯେ ନେତୃତ୍ୱ କିଏ ନେବା ଆଜ୍ଞା ମୋଦି ନରେନ୍ଦ୍ର ମୋଦି ଗୋଟେ ବେପାରୀ ଆଜ୍ଞା ସେ ଗୁଜରାଟର ମୁଖ୍ୟମନ୍ତ୍ରୀ ବହୁତ ଦିନ ତକ ଥିଲେ ଗୁଜରାଟରେ ସେ ଯେନ୍ ହିସାବରେ ରାଜନୀତି କରୁଥିଲେ ଏବଂ ଯେନ୍ ସ୍ତରରେ ପହଞ୍ଚେଇଛନ୍ ଯେନ୍ ସ୍ତରରେ ତାହାକେ ପହଞ୍ଚେଇଛନ୍ ଗୁଜରାଟକେ ଗୁଜରାଟର ଲୋକ ଜାଣିଛନ୍ ସେମାନେ ନାଁ ହେଉଛେ BJP କିନ୍ତୁ ମୋଦିଟା ଗୋଟେ ଭାରତ ମିଟାର ଗୋଟେ ଦେଶର ଗଣତନ୍ତ୍ର ରାଜ୍ୟ ଏଣୁ 33 ରାଜ୍ୟ ୟୁନିଅନ୍ ଟେରିଟୋରୀ ଅଛେ ସମସ୍ତଙ୍କର ଭାଷା ଅଲଗା ଧର୍ମ ଅଲଗା ସବୁ ପ୍ରକାର ଜିନିଷ ଅଲଗା କିନ୍ତୁ ଅନେକ ବିଭିନ୍ନତା ମଧ୍ୟରେ ଆଜି ପର୍ଯ୍ୟନ୍ତ ଦେଶର ଏକତା ଥିଲା ଅଛେ ବି ଯେନ୍ଦିନ ମୋଦି ସରକାର ହେଲା ଦେଶ ଚାରିଆଡ଼େ ଦଙ୍ଗା ଅଲଗା ହେଉଛି ମାନେ ଆମେ କାଣା ହିନ୍ଦୁ ନୁହଁ କଂଗ୍ରେସ ବାଲେ ହିନ୍ଦୁ ନୁହଁ ସପା ବାଲେ ହିନ୍ଦୁ ନୁହଁ ଆଜ୍ଞା ସମସ୍ତେ ହିନ୍ଦୁ ନୁହଁ ଏ ଦେଶ 20 କୋଟି ମୁସଲିମ ଅଛନ୍ତି ଏମାନେ ହିନ୍ଦୁ ଆର୍ ମୁସଲିମକେ ଭାଗ କରିକିରି ରାଜନୀତି କରବାର୍ ଲାଗି ଚେଷ୍ଟା କରୁଛନ୍ ଆଜି ତକ୍ ତାମାନେ ଯେନ୍ଟା କଂଗ୍ରେସ ଏମାନଙ୍କୁ କରବାର୍ ଲାଗି ସୁଯୋଗ ନାଇଁ ଦେଇଥାଇ କେନ୍ କାରଣବଶତଃ କଂଗ୍ରେସକୁ ଦୂରେଇ ଗଲେ କେତେ ଦିନ ଦୂରରେ ନିଶ୍ଚିତ ଭାବରେ ଅନୁଭବ କରିବେ ଆସନ୍ତା ସମୟରେ ନିଶ୍ଚିତ ଭାବରେ କଂଗ୍ରେସକେ ଫେରି ଲୋକ ସମର୍ଥନ ଦେବେ ଆଗରୁ 77 ଘଟଣା ଜାଣିଛନ୍ ବିଭିନ୍ନ ସମୟରେ ବିଭିନ୍ନ କଥା ନରେନ୍ଦ୍ର ମୋଦି କଥା ବଡ଼ ତାମାନେ ଶୋଇଥିବା ସକାଳୁ ଉଠିବା ମନ୍ କି ବାତ୍ ବଢ଼ବା ତାମାନେ ବେଲେ ସେ 3 ବର୍ଷ ଭିତରେ କେତେଥର ମନ୍ କି ବାତ୍ କଲାନ ଦେଶର ପବ୍ଲିକ ଜାଣିଛନ୍ ଯେ ପ୍ରଧାନମନ୍ତ୍ରୀ 2 ଥର କି ଥରେ କହିଛି ମନ୍ କି ବାତ୍ ଦେଶକେ ସମ୍ବୋଧନ କରିଛି ଇଏ ମୁଁ ତ ଅଧାରାତି ଯେତେବେଳେ ସୋର କଲେ ମନ୍ କି ବାତ୍ କରିଦେଉଛେ ତାମାନେ ଖାଲି ମନ୍ କି ବାତ୍ କହିବାର ଲାଗି
ଏଇଟା ଗୋଟେ ପ୍ରଚାରର ସରକାର, 3000 କେତେ କୋଟି ଟଙ୍କା ଏମାନେ ଖର୍ଚ୍ଚ କଲେନ ଖାଲି ମନ୍ କି ବାତ୍ କହିବାର ଲାଗି। ଏଇଟା ଯେତେବେଳେ ଇଲେକ୍ସନ୍ ଆସିଲାନ ଆସବା କାଲି ଆମେ ଲୋକକୁ ସାମ୍ନା କରମା ଯେ ଅତୀତରେ ଆମେ କାଣା କରିଛୁ ଆର୍ ଏମାନେ କାଣା କରୁଛନ୍। ଏମାନଙ୍କଟା ଖାଲି କଥାରେ କାମରେ କିଛି ନୁହେଁ, ପ୍ରଚାର ପ୍ରସାର ବହୁତ ଜୋର କରୁଛନ୍, ପଇସା ବହୁତ ଖର୍ଚ୍ଚା କରୁଛନ୍। ଆମେ ଏତେ ପୁରୁଣା ଦଳ ହେଇକିରି ଆମକୁ ପଇସା ନାଇଁ, ମାନେ ଏତିକି ଦିନ ଭିତରେ ଏତିକି ପଇସା କେନୁ ଆଣିଲେ? ଏ ନୋଟବନ୍ଦୀରେ ଲୋକ କାଣ ଉପକାର ପାଇଲେ? ହଁ, କେନ୍ କିରୋସିନ, କେନ୍ ପେଟ୍ରୋଲ, କେନ୍ ଡିଜେଲର ତେଲ ଦାମ ତା ମାନେ କମ୍ ହେଇଗଲା? ଲୋକ କାଣ ସୁବିଧା ପାଇଲେ ଏଇ 3 ବର୍ଷ ଭିତରେ? ଆମେ ଅଟକଉଛେ ମୋଦୀ ସରକାରର ଜନତା ପ୍ରତି ଗୋଟେ ଭଲ କାମ କାଣା ହେଇଛି ଆପଣ କହିପାରିବେ? ମୁଁ ତ ନାଇଁ ଦେଖବାର, ଯେନ୍ଟା କଂଗ୍ରେସ ସମୟରେ ହଉଥିଲା ଆଜ୍ଞା ସେହି କାମ ହଉଛେ ନା ବଦଳେଇ ଦେଇଛ? ନୂଆ କାମ କାଣା ହେଇଛି ମୁଁ ନେଇ ଜାଣି। ଯେନ୍ତା ଗୋଟେ ଉଦାହରଣଟେ ଦେବେ, ଯେନ୍ଟା ହଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ତାକୁ ନେଇ ଚାହିଁ ହଁ ଇ ଯେନ୍ ଇ ଯେନ୍ ଚାଉଲ ଯେନ୍ ଦଉଛନ୍, ଇ ଚାଉଲ ଆଗରୁ ନାଇଁ ଦିଆ ହଉଥେ କେନ୍ଦ୍ର ସରକାର ସେତେବେଳେ ନାଇଁ ଦଉଥେ? ଇ ଯେନ୍ କନେକ୍ଟିଭିଟି ରୋଡ ରାସ୍ତା ଯେନ୍ ଏଥିର ଲାଗି ପଇସା ନାଇଁ ଦଉଥେ? ଇ ଯେନ୍ କୃଷି ବୀମା ଇମାନେ ଆମେ ଇମାନେ ଖାଲି ଦେଇଛନ୍, ଆମେ ନାଇଁ ଦେଇଛେ। ମାନେ ଆମେ ଅତୀତରେ କୃଷକମାନଙ୍କର ଋଣର ପରିବେଶକେ ମାନେ ଋଣର ଏଇଟାକେ କାରଣ କଂଗ୍ରେସ ପାର୍ଟି ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା ବେଳେ 70,000 କୋଟି ଟଙ୍କା ଛାଡ଼ କରିଥିଲା। ଆଜି କେମିତି ପରିସ୍ଥିତିରେ ଇଏ କରୁଛନ୍ ତାମାନେ ଏମାନେ ସେ କଥା ଚିନ୍ତା ନା କରବାର? ଆଜି ତ ଏମାନେ କହୁଥିଲେ ଯେ ଚାଷୀମାନଙ୍କୁ 5 ବର୍ଷ ଭିତରେ ମାନେ ଡବଲ କି 1.5 ଗୁଣା ହେଇଯିବା ବୋଲି କହୁଥିଲେ। ଇହାଦେ ଚାଷୀମାନେ ଅନୁଭବ କରୁଛନ୍ ତାମାନେ ସେମାନେ କାଣା ହେଲା ଯେ ମାନେ ଇଏ ମୋଦୀକେ ତାମାନେ ଚିନ୍ତା କରିବେ? ମୋଦୀ ଗୋଟେ ସମୟରେ ଆସିଥିଲା, ବହୁତ ବଡ଼ ବଡ଼ କଥା କହିଥିଲା ଲୋକଙ୍କୁ, ଦେଶର ପବ୍ଲିକକେ, ଦେଶର ଜନତାକେ, ଦେଶର ଗରିବକେ, ଦେଶର ଯୁବକମାନଙ୍କୁ ବହୁତ ସ୍ୱପ୍ନ ଦେଖେଇଥିଲା। ଧୀରେ ଧୀରେ ସେ ସ୍ୱପ୍ନ ବିଲିସାଦ ହେବାରକେ ଯାଉଛେ, ଲୋକ ଜାଣିଲେନ ମୋଦୀ କାଣା। ହଉ, ଧନ୍ୟବାଦ। ଇଲେକ୍ସନ୍ରେ ଯାହାକେ ବି କଂଗ୍ରେସ ପ୍ରାର୍ଥୀ କରୁ ସେଥିରେ ଆପଣ ଭୂମିକା କାଣା? ମୋର ଭୂମିକା ଯେହେତୁ ଗମ୍ ସଚିବ କରବା, ମୁଁ ଗୋଟେ ପ୍ରାର୍ଥୀ, ମୁଁ ଗୋଟେ ଯୋଗ୍ୟ ପ୍ରାର୍ଥୀ ଯଦି ପାଇଲା କଂଗ୍ରେସ ତାକେ ପ୍ରାର୍ଥୀ କରବା। ମୁଁ ନିଶ୍ଚିତ ହିସାବରେ ମୋର ଶକ୍ତି ମତେ ମୁଁ ସହଯୋଗ କରିବି, ଲୋକଙ୍କୁ ଯାଇକିରି ବୁଝାମି କି ବାବୁ ମୁଁ ବି ଯୋଗ୍ୟ ତାମାନେ ଆପଣମାନେ କଂଗ୍ରେସକେ ସହଯୋଗ କରୁନ୍, ନିଶ୍ଚିତ ଭାବରେ କହମା। ଏଇଟା ଆମେ ତ କଂଗ୍ରେସ ଛାଡ଼ିକିରି ଆଉ ଯାଇ ନାଇଁ ପାରୁ, ଦୁଇ ଥର ଆମକୁ ଟିକେଟ୍ ନାଇଁ ଦେଲେ ଆଜ୍ଞା, ଆମେ ଫିର୍ ବି ତ କଂଗ୍ରେସ ନାଇଁ ଛାଡ଼ି ଆଜ୍ଞା, ଆମେ ଏ ବରଗଡ଼ ଜିଲ୍ଲାରେ କଂଗ୍ରେସକେ ତିଆରି କରୁଛୁ। ହଉ, ଉପନିର୍ବାଚନର ଟିକେଟ୍ ପାଇଲା ପରେ ଆଜି ବିଜେପି ଅର୍ ବିଜେଡ଼ିର ଯେନ୍ ଘମାସାନ ଚାଲିଛେ ସେ ମଝିରେ ଆପଣ ନିଜକୁ କେନ୍ ସ୍ଥାନରେ ପାଉଛନ୍ତି? ଯଦି ପାଇଯିବେ ତାପରେ ମୁଇଁ ଇଲେକ୍ସନ୍ ଯଦି କଂଗ୍ରେସ ଦଳ ମଧ୍ୟ ପ୍ରାର୍ଥୀ କରିବା, ଆମେ ଯଦି ଇଲେକ୍ସନ୍ ଲଢ଼ିବି, ଏ 2 ଜଣ ପ୍ରାର୍ଥୀ ଭିତରେ ମୁଇଁ ଗୋଟେ ଲୋକ, ମୋ ନାଁରେ କୌଣସି ଅଭିଯୋଗ ନାଇଁନ, ନା ମୁଁ କାମ ନାଇଁ କରି, ନା ମୋର ବ୍ୟକ୍ତିଗତର ଇଏ, ଆଉ ସେଟା ଯେତେବେଳେ ମୁଁ ଇଲେକ୍ସନ୍କେ ଯିମି, ପବ୍ଲିକ୍କେ ଯିମି, ସେଟା ପବ୍ଲିକ୍ର ଉତ୍ତର ମୁଁ ଦେମି, ପବ୍ଲିକ୍ ମୋତେ ପଚାରିବେ। କିନ୍ତୁ ମୋତେ 2-3 ଥର ଟିକେଟ୍ ନାଇଁ ଦେଲା ତ ମୁଁ ଇହାଦେ ବି ବେଦା କରୁଛି। ତ ଆପଣ ଯେନ୍ତା କହିଲେ କି ଆପଣ ଉପରେ କିଛି ଅଭିଯୋଗ ନାଇଁନ, ତାର ମାନେ 2 ଦଳର ନେତାମାନଙ୍କର ଉପରେ କିଛି ଅଭିଯୋଗ ଅଛେ? ବହୁତ ଅଛେ, ସେଟା ପବ୍ଲିକ୍କେ ଗଲେ ଖୋଲାଖୋଲି ହେବା, ଏତିକି ବେଳେ ଖୋଲମା ବେଲେ କେନ୍ତା ହେବା? ଆଚ୍ଛା, ଧନ୍ୟବାଦ। ଆପଣ କଂଗ୍ରେସର ବହୁତ ଦୃଢ଼ ଦାବିଦାର ଅଛନ୍ ଟିକେଟ୍ ନେବା ଲାଗି, ତଥାପି ଅନ୍ୟମାନଙ୍କର ନାଁ କାହା ହେଲା ସୁଭାଯୋଗୀ? ଯେତେବେଳେ ଗୋଟେ ଇଲେକ୍ସନ୍ଟେ ହେସି, ବିଭିନ୍ନ ଦଳ ବିଭିନ୍ନ ପ୍ରକାର ପ୍ରାର୍ଥୀ ସମସ୍ତେ ଟିକେଟ୍ ମାଗସନ୍, ତ ମାଗବାର କିଛି ଏଇଟା ନାଇଁନ,
କିନ୍ତୁ ପ୍ରାର୍ଥୀମାନେ କହିବାର କଥା, ଧର ମୁଁ ଗୋଟେ ପ୍ରାର୍ଥୀ ହେଁ, ମୁଇଁ କାହିଁକି ଲାଗି କଂଗ୍ରେସ ଟିକେଟ୍ ନେମି, ତାର ଜଷ୍ଟିଫିକେସନ୍ ମୋତେ ଦେବାର କଥା ପାର୍ଟିକେ। ପାର୍ଟି ସେଇ ଜିନିଷକେ ଦେଖିକିରି ଯଦି ଟିକେଟ୍ ଆମନ୍ତ୍ରଣ କରିବେ ବେଲେ ଲୋକ ବି ସେଟା ଗ୍ରହଣ କରିବେ। ଆଜ୍ଞା, କାହିଁକି ଲାଗି ବୋଇଲେ ଧର ମୋର ବ୍ୟକ୍ତିଗତ ଉଦାହରଣ ଦେଉଛେ, ମୁଇଁ ନବେ ଇଲେକ୍ସନ୍ ଲଢ଼ିଛେ। ଆଜ୍ଞା, ତାର ଆଗରୁ ମୁଁ NSC ର ଚେୟାରମ୍ୟାନ୍ ଥିଲି, ସିଧାସଳଖ ଇଲେକ୍ସନ୍ରେ ସୁବୋଧ ସେତେବେଳେ ମୋତେ ଏଗେନ୍ଷ୍ଟ ଲଢ଼ିଥିଲା, ଇ ତ ହାରିଥିଲା। ତ ସେଥିଲାଗି 95 ମୁଇଁ ଲଢ଼ିଥିଲି, 2000 ଲଢ଼ିଥିଲି, 2004 ହଠାତ୍ ମୋତେ କଂଗ୍ରେସ ପାର୍ଟି ଅନ୍ୟ ସିଟ୍ରୁ ଲଢ଼ବାର ଲାଗି ଅନୁରୋଧ କରିଥିଲା, ଯେନ୍ଟାକି ମୁଇଁ ଦଳର ଅନୁରୋଧକେ ଅସ୍ୱୀକାର ନାଇଁ କରି। ଆଉ ଇନୁ ତ ମୁଁ ଗାଇ ନାଇଁ ମାରିଥିଲି, ତାମାନେ ମୋର ପଲିଟିକାଲ କ୍ୟାରିୟର୍ରେ ମୁଁ ଯେତିକି